ନମସ୍କାର। କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟ ସରକାର ଯୋଜନା ପରେ ଯୋଜନା ତିଆରି କରି ସାଧାରଣ ଲୋକଙ୍କ ଦ୍ୱାରା ପ୍ରଶଂସା ସାଉଣ୍ଟିବା ଲକ୍ଷ୍ୟରେ ରହୁଥିବା ବେଳେ ବାସ୍ତବରେ ସେ ଯୋଜନା କିପରି ଭାବରେ ସଫଳ ହେଉଛି ତାକୁ ପରଖିବା ପାଇଁ ସରକାର କି ସରକାରୀ ଅଧିକାରୀମାନଙ୍କ ପାଖରେ ସତେ ଯେମିତି ସମୟ ନାହିଁ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମର ସୁଲୋଚନା ବେହେରାଙ୍କ ଜୀବନ ଏତେ ସଂଘର୍ଷମୟ ଯେ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ସୁଲୋଚନା ବେହେରାଙ୍କୁ ବୟସ ପାଖାପାଖି 65 ବର୍ଷ ହେବ। ତାଙ୍କ ସଂସାର କହିଲେ ରୋଗାଗ୍ରସ୍ତ ସ୍ୱାମୀ ପ୍ରସନ୍ନ ବେହେରା ଓ 3 ଝିଅ। ଝିଅମାନେ ସବୁ ବିବାହିତ ହୋଇ ଶାଶୁଘରକୁ ଚାଲିଯାଇଛନ୍ତି। ସବୁ କିଛି ଠିକ୍ ଥିଲା, ମାତ୍ର ଆଜିକୁ ପ୍ରାୟ 1 ହେବ ହଠାତ୍ ସୁଲୋଚନାକୁ ପକ୍ଷାଘାତ ରୋଗରେ ଶିକାର ହେବାକୁ ପଡ଼ିଲା। ଏବେ ସୁଲୋଚନା ସମ୍ପୂର୍ଣ୍ଣ ରୂପେ ବିଛଣାରେ ଶଯ୍ୟାଶାୟୀ। ସ୍ୱାମୀ ପ୍ରସନ୍ନ ମଧ୍ୟ କ୍ୟାନ୍ସରରେ ଆକ୍ରାନ୍ତ ହୋଇ ଜୀବନ ମରଣ ସହ ଲଢ଼େଇ କରୁଛନ୍ତି। ଝିଅ ବାହା ଦେବା ପରେ ପାଖରେ କେହି ନାହିଁ। ବୃଦ୍ଧ ଦମ୍ପତି ଏବେ ସମ୍ପୂର୍ଣ୍ଣ ବେସହାରା। ଚଳିବା ତ ଦୂରର କଥା, ଦାନା ଦିମୁଠା ଖାଇ ଜୀବନ ବଞ୍ଚାଇବା ପାଇଁ ମଧ୍ୟ ସଂଘର୍ଷ କରିବାକୁ ପଡ଼ୁଛି। ସ୍ୱାମୀ ପ୍ରସନ୍ନକୁ ମାସିକ ସରକାରୀ ଭତ୍ତା ମାତ୍ର 500 ଟଙ୍କା ଆଉ ଏକ ଇନ୍ଦିରା ଆବାସ ଘରଟିଏ ଦିଆଯାଇଛି, ଯାହାକି ସମୁଦ୍ରକୁ ସଂଖ୍ୟା କହିଲେ ଚଳେ। ଏହି ସମୟରେ ଗ୍ରାମବାସୀମାନେ ପାଳି ସ୍ୱରୂପ କିଛି କିଛି ଖାଦ୍ୟ ଦେଇ ଏହି ଦମ୍ପତିକୁ ସାହାରା ହୋଇଛନ୍ତି। କରୋନାକୁ ବିତିଗଲାଣି 10 ମାସ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଞ୍ଚାୟତ ପ୍ରତିନିଧିଠାରୁ ଆରମ୍ଭ କରି ରାଜ୍ୟ ପ୍ରତିନିଧି ପର୍ଯ୍ୟନ୍ତ କାହାର ପାଦ ପଡ଼ିନଥିବା କହିଛନ୍ତି ସୁଲୋଚନା। ତାଙ୍କ ଝାଟିମାଟି ଘର ନଷ୍ଟ ହୋଇଥିବା ବେଳେ ଏବେ ସେ ପର ହାତ ଟେକାକୁ ଅନାଇ ବସିଛନ୍ତି। କୌଣସି ସରକାରୀ ସହାୟତା ତାଙ୍କ ପାଖରେ ପହଞ୍ଚିନଥିବା ଅଭିଯୋଗ କରିଛନ୍ତି ସୁଲୋଚନା। ଏମିତିକି ବାରମ୍ବାର ମାଗିଚାଚି ମେଡିକାଲ ଯାଇଥିଲେ ମଧ୍ୟ ସରକାରୀ ସ୍ୱାସ୍ଥ୍ୟ ବୀମା ତାଙ୍କ ପାଇଁ ମେଡିକାଲରେ ଅପରିଚିତ ହୋଇଥିବା ସ୍ୱାମୀ ପ୍ରସନ୍ନ ବେହେରା ମଧ୍ୟ କହିଛନ୍ତି। ସରକାରଙ୍କର ବିଭିନ୍ନ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମର ସଭାପତି। ଏ ବିଷୟରେ ସରପଞ୍ଚକୁ ପଚାରିବାରୁ ସେ ପ୍ରଶାସନକୁ ସବୁ ଜଣାଇଥିବାର ସଫେଇ ଦେଇଛନ୍ତି। ଯେଉଁଠି ରାଜ୍ୟ ସରକାର ସମସ୍ତଙ୍କୁ ମୋ ପରିବାରର ସଦସ୍ୟ ବୋଲି କହୁଛନ୍ତି, ସେ ପରିବାରରେ ସୁଲୋଚନା ବେହେରା ଏକ ସଦସ୍ୟ ନୁହନ୍ତି କି? ଆଜିକୁ 1 ହେବ ନିଜ ଘରେ ଅସହାୟ ଅବସ୍ଥାରେ ଥିବା ସୁଲୋଚନା ଓ ପ୍ରସନ୍ନଙ୍କ ସମ୍ପର୍କରେ ସରକାରଙ୍କ ପାଖରେ କ'ଣ ସୂଚନା ନାହିଁ? ତାଙ୍କ କରୁଣ ଚିତ୍କାର କ'ଣ ସରକାର ବାବୁଙ୍କ କାନରେ ବାଜିନି? ହଉଛି ଯେ ସେ ଗୋଟେ ଗରିବ ନିରୀହ ଲୋକ, ତାଙ୍କର ସାହାଯ୍ୟ ସହାନୁଭୂତି ନିହାତି ଦରକାର। ଗଭର୍ଣ୍ଣମେଣ୍ଟ ଯେକୌଣସି ଉପାୟରେ ବି ସେମାନଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ, ଯେପରିକି ସେମାନେ ଏ ଅଭାବରୁ ଏ ଅନଟରୁ ବଞ୍ଚିତ ହୋଇପାରିବେ। ମୁଖିଆ ଉପରେ ଅଛି, ମୋ ଗାଁ ଭଲ ମନ୍ଦ ସେ କଥା ବୁଝିପାରୁଛି। ଆଉ ପ୍ରଶ୍ନ ବେହେରାଙ୍କ କଥା, ପ୍ରଶ୍ନ ବେହେରା ଗରିବ ବୁଢ଼ା ବୁଢ଼ୀ ଜଣେ, ତାଙ୍କ 3 ଝିଅ ଥିଲେ, ବିବାହ ହେଇଯାଇଛନ୍ତି, କିଛି ଚଳିବା ପାଇଁ ଅସ୍ଥିର କିଛି ଅସୁବିଧା ନାହିଁ। ଏଇ ପିଲାମାନେ ସହଯୋଗ କରିକିରି ସେମାନେ ଟିକେ ସାହାଯ୍ୟ କରୁଛନ୍ତି, ଗରିବକୁ ସରକାରଙ୍କୁ କିଛି ସାହାଯ୍ୟ ମିଳିବାକୁନି, ତେଣୁ ଏଇଥିରେ ବାରମ୍ବାର ଜଣାଇବା ଯାଉଛି ସରକାରଙ୍କୁ କେମିତି ସାହାଯ୍ୟ କରନ୍ତୁ ବୋଲି। ଆଉ ପ୍ରଶ୍ନ ବେହେରା ହେଉଛନ୍ତି ଜଣେ କ୍ୟାନ୍ସର ପେସେଣ୍ଟ, ଆଉ ସୁଲୋଚନା ହେଉଛନ୍ତି ପକ୍ଷାଘାତ ରୋଗୀ। ସେମାନଙ୍କର ସାହାଯ୍ୟ ସହାନୁଭୂତି କିଛି ନାହିଁ ତାଙ୍କ ପାଖରେ, ଗଭର୍ଣ୍ଣମେଣ୍ଟର କୌଣସି ସାହାଯ୍ୟ ତାଙ୍କ ପାଖରେ ସେ ପାଉନାହାନ୍ତି। ସେମାନଙ୍କୁ ମୋର ଏତିକି ନିବେଦନ କରୁଛି ଯେ ଏତିକି ତାଙ୍କୁ କିଛି ସାହାଯ୍ୟ ସହାନୁଭୂତି କଲେ ସେ 2 ଯାକ କିଛି ଦିନ ହେଲେ ବଞ୍ଚିଯାଇଥାନ୍ତି। କେହି ଶୋଇଥିବା ପ୍ରଶାସନିକ ଅଧିକାରୀଙ୍କ ନିଦ କେବେ ଭାଙ୍ଗିବ ଓ ସୁଲୋଚନା ପ୍ରସନ୍ନଙ୍କ ପରିବାର ପ୍ରତି ଆଶାବାଡ଼ି କେବେ ସାଜିବ ଦେଖିବା ପାଇଁ ବାକି ରହିଲା। ବ୍ରହ୍ମଗିରିରୁ ସୁମନ୍ତ ମଣିଆଙ୍କ ରିପୋର୍ଟ, କୁସୁମ ଟିଭି। ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।